ସମସ୍ତଙ୍କୁ ନମସ୍କାର। ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବାର କାରଣ ହେଉଛି, ଆମେ ସମସ୍ତେ ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଗତି କରୁଛେ, ଯାହାଫଳରେ କି ଆମେ ଆମର ଅସ୍ତିତ୍ୱ, ଆମର ଯେଉଁଠୁ ଆମର ଉତ୍ପତ୍ତି, ଆମର ଯାହାର ଯେଉଁଠୁ ଆମର ଜନ୍ମ, ସେ ଜିନିଷ ଆମକୁ ଭୁଲି ଯାଉଛେ। ଆମେ ହେଉଛେ ହିନ୍ଦୁ ସଭ୍ୟତାରୁ ଜନ୍ମ, ଆମେ ସନାତନ ଧର୍ମୀ। ତେଣୁ ଆମେ ଯେଉଁ ଜିନିଷ ପାଳନ କରିବା କଥା, ସେ ଜିନିଷ ପାଳନ ନ କରିକି ଆମେ ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଯାଉଛେ, ଯେଉଁଠିକି ପାଶ୍ଚାତ୍ୟ ଦେଶର ଲୋକମାନେ ଆମ ସଭ୍ୟତାକୁ ଆପଣେଇବାକୁ ବସିଲେଣି। ହଜାର ହଜାର ବର୍ଷ ତଳର ବହୁ ପୁରାତନ ସଭ୍ୟତା ଆମର ହିନ୍ଦୁ ସଭ୍ୟତା ଏବଂ ଏହି ସଭ୍ୟତାରେ ପ୍ରତ୍ୟେକ ଜିନିଷଟି ବୈଜ୍ଞାନିକ ସମ୍ମତ ଅଟେ। ତେଣୁ ଆଜି 22 ମାର୍ଚ୍ଚ 2023 ମସିହା, ଚୈତ୍ର ଶୁକ୍ଳ ପ୍ରତିପଦା। ଆଜି ହେଉଛି ଆମର ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନବବର୍ଷ। ଏହାକୁ ଆମେ କାହିଁକି ପାଳନ କରିବା ଦରକାର? ଆଜି ହେଉଛି ସୃଷ୍ଟିର ସର୍ଜନା ଦିବସ ଏବଂ କାଳଗଣନା ଦିବସ। ବୈଜ୍ଞାନିକର କାଳଗଣନା ଆଧାରିତରେ ଆଜି ବ୍ରହ୍ମା ସୃଷ୍ଟିକୁ ସର୍ଜନା କରିଥିଲେ ଏବଂ କାଳର ଗଣନାର ପ୍ରାରମ୍ଭ ହୋଇଥିଲା। ଏବଂ ଏହି ଦିବସର ମହତ୍ତ୍ୱ କ'ଣ? ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହୋଇଥିଲା। ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହୋଇଥିଲା। କଳିଯୁଗରେ ଆମର ବିକ୍ରମ ସମ୍ବତ ଆରମ୍ଭ ହୋଇଥିଲା। ଏବଂ ବିକ୍ରମ ସମ୍ବତ କେଉଁଠୁ ଆରମ୍ଭ ହୋଇଥିଲା? ରାଜା ବିକ୍ରମାଦିତ୍ୟଙ୍କର ରାଜ୍ୟାଭିଷେକ ହୋଇଥିଲା ସେଦିନ। ଏବଂ ଏହି ନରେଶମାନଙ୍କର ରାଜ୍ୟାଭିଷେକରୁ ଆମର ଗଣନା ବି ଆରମ୍ଭ ହୋଇଥିଲା। ଆଜି ହେଉଛି କଳି ଯୁଗାବ୍ଦ 5125, ଯେଉଁଟାକି ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ପରଠାରୁ ଆରମ୍ଭ କରାଯାଇଥିଲା ଏବଂ ବିକ୍ରମ ସମ୍ବତ 2080, ଯେଉଁଟା ରଜା ବିକ୍ରମାଦିତ୍ୟଙ୍କର ରାଜ୍ୟାଭିଷେକ ପରଠାରୁ ଲାଗୁ କରାଯାଇଅଛି। ମୋର ଆପଣମାନଙ୍କୁ ଏହା କହିବାର ତାତ୍ପର୍ଯ୍ୟ ଏହା ଯେ ଆମେ ଭାରତୀୟ ସଂସ୍କୃତି ଏବଂ ସଭ୍ୟତାକୁ ଆଗାମୀ ପର୍ଯ୍ୟାୟକୁ ପହଞ୍ଚାଇବା, କାରଣ ଏସବୁ ଜିନିଷ ଧୀରେ ଧୀରେ ଲୁପ୍ତ ହୋଇ ଆସିଲାଣି। ଭାରତବର୍ଷ ହେଉଛି ବହୁ ପୁରାତନ। ଭାରତୀୟ ସଭ୍ୟତା ହେଉଛି ବହୁତ ପୁରୁଣା ସଭ୍ୟତା, ଯାହାକି ଆମେ ହିନ୍ଦୁ ସଭ୍ୟତା କହୁଛେ। ଆମର ଧର୍ମ ହେଉଛି ବହୁତ ପୁରୁଣା ଧର୍ମ, ଯେଉଁଟା ସନାତନ ଧର୍ମ। ତେଣୁ ଏସବୁ ଜିନିଷକୁ ଆମକୁ ନିଜକୁ ବଞ୍ଚାଇବାକୁ ହେବ, କାରଣ ଏହାଠୁ ହିଁ ଆମର ଅସ୍ତିତ୍ୱ ଆରମ୍ଭ, ଏହା ହିଁ ଆମର ମୂଳ। ତେଣୁ ଆମେ ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଗତି କରିବାକୁ ଅବରୋଧ କରି ଆମେ ନିଜର ସଭ୍ୟତାକୁ ଆପଣେଇବା ନିଶ୍ଚିତ ଭାବରେ ଆବଶ୍ୟକ ଅଟେ। ଏବଂ ଏହି ଦିନକୁ ଆମେ କେମିତି ପାଳନ କରିବା ଉଚିତ? ସକାଳୁ ଉଠି ଶଙ୍ଖନାଦ କରି ନବବର୍ଷକୁ ସ୍ୱାଗତ କରିବା। ଦିନରେ ପୂର୍ଣ୍ଣ କଳସ ଘର ଦୁଆର ମୁହଁରେ ବସାଇବା, ଗୋ ସେବା କରିବା, ପିଠାପଣା କରିବା ଏବଂ ଯେଉଁପରି ଭାବରେ ଆମେ ବର୍ଷକ ଆମର 12 ମାସରେ ଯେପରି 13 ପର୍ବ ଯେମିତି ଆମେ ପାଳୁଛେ ଘରେ, ସେହିପରି ଧୁମଧାମରେ ଆମେ ପାଳିବା। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଠି ହେଉଛି ଆମର ଏରିଆରେ, ସେ ଜାଗାକୁ ଯାଇ ଆମେ ସେଠାରେ ଭାଗ ନେବା। ଏଇସବୁ ଜିନିଷ କଲେ ଆମେ ଧୀରେ ଧୀରେ ଆମ ନିଜ ଜିନିଷକୁ ଆପଣେଇ ପାରିବା। ନିଜ ଜିନିଷର, ନିଜ ସଭ୍ୟତାର, ନିଜ ସଂସ୍କୃତିର ମହତ୍ତ୍ୱ କ'ଣ ଆମେ ଜାଣିପାରିବା, ଯେଉଁଟାକି ଧୀରେ ଧୀରେ ଆମେ ଜାଣିବାକୁ ଯେଉଁ ପାଉନେ ଏବଂ ଯେଉଁଟାକି ଲୁପ୍ତ ହେବାକୁ ବସିଲାଣି, ସେ ଜିନିଷକୁ ଆମେ ଜୀବିତ କରିବା। ଏହା ହେଉଛି ଆଜି ମୁଁ କହିବାର ଆପଣମାନଙ୍କୁ ମୋର ଲକ୍ଷ୍ୟ। ଆଶା କରେ କି ଆମେ ସମସ୍ତେ ଆଗାମୀ ପର୍ଯ୍ୟାୟରେ, ଆଗାମୀ ଦିନରେ ଆମର ରାଷ୍ଟ୍ରୀୟ ନବବର୍ଷକୁ ପାଳନ କରିବା। ଭାରତ ମାତା କି ଜୟ।